ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଓଡ଼ିଶା ପାଣିପାଗ ବିଭାଗ। ବାଲେଶ୍ୱର ଜିଲ୍ଲା ସମେତ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାଲିମ ପଞ୍ଚାୟତରେ ବାଲିମ ଗ୍ରାମବାସୀମାନେ କରୋନା ପାଇଁ ଭୟଭୀତ। ବାଲିମ ପଞ୍ଚାୟତର ସରପଞ୍ଚ ସୁକୁମାର ଦେଙ୍କ ନେତୃତ୍ୱରେ ବାଲିମ ଗ୍ରାମର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ଆଶା ଘର ଘର ବୁଲି କୋଭିଡ ସର୍ଭେ ଆରମ୍ଭ କଲେ। ନା କ'ଣ କ'ଣ କରନ୍ତି? ଏଇ ଯେଉଁ ଆଜି କ'ଣ ଚାଲିଛି ଘୁରାଘୁରି? କରୋନା। କରୋନା ସର୍ଭେ ପୁରା ଗ୍ରାମର ସମସ୍ତଙ୍କୁ କରାଯିବ ନା? ସନ୍ଧ୍ୟାରାଣୀ ଦାସ। କୋଉଠି ଆଶା କର୍ମୀ ଅଛନ୍ତି? ବାଲିମ ଗାଁର। ଆଜି କ'ଣ ଚାଲିଛି? ଆଜି ଏଇ କରୋନା ଆମ ଗାଁରେ ଗୋଟେ ବାହାରିଥିଲା ତ, ତେଣୁ ତାଙ୍କୁ ବାଲେଶ୍ୱର ପଠା ହେଇଛି। ସେଇ ପାଇଁ ଆମ ଗାଁଟା ସର୍ଭେ କରୁଛୁ। କାଲି ଟେଷ୍ଟ କରିବାର ଗୋଟେ ବ୍ୟବସ୍ଥା କରାଯାଉଛି। ସୂଚନାଯୋଗ୍ୟ, କୋଭିଡ ଟେଷ୍ଟ ପାଇଁ ସ୍ପେଶାଲ କୋଭିଡ ଡକ୍ଟର ଟିମ୍ ବାଲିମ ୟୁପି ସ୍କୁଲରେ ପହଞ୍ଚି ସକାଳ 9ଟାରେ ଟେଷ୍ଟିଂ ଆରମ୍ଭ କରିବେ। ସରପଞ୍ଚ ଶ୍ରୀଯୁକ୍ତ ଦେ କହିଛନ୍ତି, ଏବେ କରୋନା ସହିତ ଲଢ଼େଇ କରିବାର ଅସ୍ତ୍ର ମାସ୍କ ଏବଂ ଦୂରତା ମେଣ୍ଟେନ୍ସ। ଗ୍ରାମବାସୀଙ୍କୁ ଅନୁରୋଧ କରି କହିଛନ୍ତି, କିଛି ବିଶେଷ ଦରକାର ନହେଲେ ବାହାରକୁ ବାହାରନ୍ତୁନି। ଆସନ୍ତାକାଲି ଶୁକ୍ରବାର ବାଲିମ ୟୁପି ସ୍କୁଲରେ ଆରମ୍ଭ ହେବ କୋଭିଡ ଟେଷ୍ଟିଂ ସେଣ୍ଟର ଏବଂ ସ୍ପେଶାଲ କୋଭିଡ ଡକ୍ଟର ଟିମ୍ ଆସୁଛନ୍ତି ବାଲିମ ୟୁପି ସ୍କୁଲକୁ ସମସ୍ତ ଗ୍ରାମବାସୀମାନଙ୍କୁ ଟେଷ୍ଟିଂ କରିବା ପାଇଁ। ରିପୋର୍ଟ, ଗାଁ ଖବର।